ତାକୁ ଯେତେବେଳେ ମୁଁ କହିଥିଲି, ଆମର କିନ୍ତୁ ସିକ୍ରେଟ୍ ରହିବ, କିଛି ଜିନିଷ କେହି ଜାଣିବେନି, ସିକ୍ରେଟ୍ ରହିବ। ତାପରେ ମୁଁ ନା ସେତେବେଳେ କେହି କିଛି ଜାଣିନଥିଲେ। ମୋ ହଜବେଣ୍ଡ କିନ୍ତୁ ରୁହନ୍ତିନି ବାହାରେ, କିନ୍ତୁ ଥିଲେ ଆଉ କେହି ଜାଣିନଥିଲେ ଏଇଟା। କିନ୍ତୁ ମୁଁ ମାର୍କେଟ ନା କହିକିରି ବୁଲିବାକୁ ଯାଏ। ମୁଁ ତୁମକୁ ବହୁତ ଭଲ ପାଉଛି ଆଉ ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ହଁ ଆଜ୍ଞା, ଏହି ଦୁଇ ପଦ କଥାରେ ଫସିଗଲେ ଏହି ବିବାହିତ ମହିଳା ଜଣକ। ଏହି ମହିଳାଙ୍କର ନିଜସ୍ୱ ସ୍ୱାମୀ ଥାଇ ବି ପରପୁରୁଷ ସହିତ ପ୍ରେମ କରୁଥିଲେ ଫେସବୁକରେ। ତାପରେ ଏହି ମହିଳା ଜଣକ ତା ଫେସବୁକ ପ୍ରେମିକ ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ଏହି ମହିଳାଙ୍କର କିଛି ନଗ୍ନ ଫଟୋ ଓ ଭିଡିଓ ବନାଇଥିଲେ ତା ଫେସବୁକ ପ୍ରେମିକ। ଏବେ ସେହି ଫେସବୁକ ପ୍ରେମିକ କହୁଛନ୍ତି, "ମୋତେ ଟଙ୍କା ଦେ, ନହେଲେ ତୋର ନଗ୍ନ ଫଟୋ ଭିଡିଓ ଗୁଡ଼ିକୁ ସବୁ ଭାଇରାଲ କରିଦେବି।" ହଁ ଆଜ୍ଞା, ଏମିତି କିଛି କହି ବ୍ଲାକମେଲିଂ କରୁଛନ୍ତି ତା ଫେସବୁକ ପ୍ରେମିକ। ଏ କଥା ମୁଁ ନିଜେ କହୁନାହିଁ ଆଜ୍ଞା, ଏ କଥା ନିଜେ ମହିଳା ଜଣକ କହୁଛନ୍ତି। ଆପଣମାନେ ଟିକେ ଶୁଣି ନିଅନ୍ତୁ ମହିଳା ଜଣକ କଣ କହୁଛନ୍ତି। ସେ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ମୁଁ ବି ଫ୍ରେଣ୍ଡ ରିକ୍ୱେଷ୍ଟ ତାର ଆକ୍ସେପ୍ଟ କରିଥିଲି। କରିସାରିଲା ପରେ ସେ ହ୍ୟାଲୋ ଲେଖିଥିଲା, ମୁଁ ବି ତାକୁ ହାଏ ହ୍ୟାଲୋ ଲେଖିଥିଲି। ତାକୁ ଯେତେବେଳେ ମୁଁ କହିଥିଲି, ଆମର କିନ୍ତୁ ସିକ୍ରେଟ୍ ରହିବ, କିଛି ଜିନିଷ କେହି ଜାଣିବେନି, ସିକ୍ରେଟ୍ ରହିବ। ତାପରେ ମୁଁ ନା ସେତେବେଳେ କେହି କିଛି ଜାଣିନଥିଲେ। ମୋ ହଜବେଣ୍ଡ କିନ୍ତୁ ରୁହନ୍ତିନି ବାହାରେ, କିନ୍ତୁ ଥିଲେ ଆଉ କେହି ଜାଣିନଥିଲେ ଏଇଟା। କିନ୍ତୁ ମୁଁ ମାର୍କେଟ ନା କହିକିରି ବୁଲିବାକୁ ଯାଏ, କିନ୍ତୁ କେହି ବି ଏବେ ବିଷୟରେ ଜାଣିନଥିଲେ କି ଏକରେ ନିଶା ଭିଡ଼ିଓ ମୋର ଯେଉଁ ରଖିଦେଇଥିଲେ, ନିଶା ଦେଇକି ଯେଉଁଟା ସେ ଭିଡ଼ିଓ, ତାପରେ ଫଟୋ ବି କିଛିଟା ତାଙ୍କର ରହିଯାଇଥିଲା। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ ଜଣେ ଅଜଣା ଯୁବକ। ସେଠାରୁ ଆରମ୍ଭ ହୋଇଥିଲା ହାଲୋ ହାଏ, ତାପରେ ହୋଇଥିଲା ପ୍ରେମ। ସ୍ୱାମୀ ଘରେ ନଥିବା ସମୟରେ ମାର୍କେଟକୁ ଯାଉଛି ବୋଲି କହିକି ଏହି ବିବାହିତ ମହିଳା ଜଣଙ୍କ ତା ଫେସବୁକ ପ୍ରେମିକ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଯାଉଥିଲେ। ଶାରୀରିକ ସମ୍ପର୍କ ରଖିବା ସମୟରେ ଏହି ମହିଳାଙ୍କର କିଛି ନଗ୍ନ ଫଟୋ ଓ ଭିଡିଓ ବନାଇଥିଲେ ତା ଫେସବୁକ ପ୍ରେମିକ। ଆଉ ଏସବୁ ସିକ୍ରେଟ ରହିବ ବୋଲି କଥା ହୋଇଥିଲେ। କିନ୍ତୁ ଏବେ ସେହି ନଗ୍ନ ଫଟୋ ଭିଡିଓ ଗୁଡ଼ିକୁ ନିଜ ମୋବାଇଲରେ ରଖି ତା ଫେସବୁକ ପ୍ରେମିକ ଏହି ମହିଳାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଏ ନେଇ ମହିଳା ଜଣକ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଆପଣମାନଙ୍କ ମତ ଅନୁସାରେ କିଏ ଅଧିକ ଭୁଲ କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।